ସ୍ୱର୍ଣ୍ଣଲକ୍ଷ୍ମୀ ଟ୍ରାନ୍ସପୋର୍ଟ ଦ୍ୱାରା ପ୍ରୟୋଜିତ ମହାପ୍ରୟାଗ ଏବଂ ଅଯୋଧ୍ୟା ଯାତ୍ରା। ଦୈନନ୍ଦିନ ଯାତ୍ରାର ବିବରଣୀ ବା ଡେ ୱାଇଜ୍ ଆଇଟିନାରାରୀ ପ୍ଲାନ୍ ଭାରତର ଦିବ୍ୟତା, ଐତିହ୍ୟ ଓ ସଂସ୍କୃତିର ଆବିଷ୍କାର ନିମନ୍ତେ ପ୍ରୟାଗରାଜ, ଅଯୋଧ୍ୟା, କାଶୀ ଓ ଗୟା ଇତ୍ୟାଦି ସହରଗୁଡ଼ିକୁ ସ୍ୱର୍ଣ୍ଣଲକ୍ଷ୍ମୀ ଟ୍ରାନ୍ସପୋର୍ଟ ଦ୍ୱାରା ଆୟୋଜିତ ଯାତ୍ରାକୁ ଉପଭୋଗ କରନ୍ତୁ। ପ୍ରଥମ ଦିନ ଆପଣଙ୍କ ଯାତ୍ରା ଆରମ୍ଭ ହେବ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ସ୍ଥିତ କ୍ରାଉନ୍ ହୋଟେଲ ନିକଟସ୍ଥ ବସ୍ ଷ୍ଟପ୍ରୁ। ଏହି ଯାତ୍ରାରେ ଅନ୍ୟ ସହଯାତ୍ରୀମାନଙ୍କର ସୁବିଧା ନିମନ୍ତେ କଟକ, ଚଣ୍ଡିଖୋଲ, ଯାଜପୁର ରୋଡ ଏବଂ କେନ୍ଦୁଝର ଠାରେ ବସ୍ରେ ଚଢ଼ିବାର ବ୍ୟବସ୍ଥା କରାଯାଇଛି ଏବଂ କେନ୍ଦୁଝର ଠାରେ ସୁସ୍ୱାଦୁ ଶାକାହାରୀ ରାତ୍ରି ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦ୍ୱିତୀୟ ଦିନ ସକାଳ ସମୟରେ ଗୟା ସହର ସ୍ଥିତ ଏକ ଆରାମଦାୟକ ଷ୍ଟାର ହୋଟେଲରେ ଯାତ୍ରୀମାନଙ୍କର ସ୍ନାନ, ଶୌଚ ଏବଂ ଆରାମ କରିବା ପାଇଁ ବ୍ୟବସ୍ଥା ରଖାଯାଇଛି। ଏହା ସହିତ ସୁସ୍ୱାଦୁ ଜଳପାନ, ଚାହା ଏବଂ କଫିର ବ୍ୟବସ୍ଥା ମଧ୍ୟ ରହିଛି। ତାପରେ ବିଷ୍ଣୁପାଦ ମନ୍ଦିର ଦର୍ଶନ, ବୌଦ୍ଧଗୟାରେ ଇଚ୍ଛୁକ ଯାତ୍ରୀମାନେ ଶ୍ରାଦ୍ଧ, ପିଣ୍ଡ ଆଦି କର୍ମ ତାଙ୍କର ସମାପନ। ତାପରେ ରାତ୍ରି ଉଦଯାପନ କରି ତୃତୀୟ ଦିନ ଆମ ଯାତ୍ରା ଅଗ୍ରସର ହେବ ଆଲୋକ ଏବଂ ଆଧ୍ୟାତ୍ମିକତାର ସହର ବାରାଣାସୀ, ଯେଉଁଠି ଆପଣ ଅନୁଭବ କରିବେ କାଶୀ ବିଶ୍ୱନାଥ ମହାଦେବଙ୍କର ଦିବ୍ୟତା, ଦଶାଶ୍ୱମେଧ ଘାଟର ପବିତ୍ର ଗଙ୍ଗା ଆରତୀ। ସେଠାରେ ତୃତୀୟ ଦିନର ରାତ୍ରି ଉଦଯାପନ କରି ଚତୁର୍ଥ ଦିନରେ ଆମେ ପଦାର୍ପଣ କରିବା ମହାକୁମ୍ଭର ଆଧ୍ୟାତ୍ମିକ କେନ୍ଦ୍ର ପ୍ରୟାଗରାଜରେ, ଯେଉଁଠାରେ ଆପଣମାନେ ତ୍ରିବେଣୀ ସଙ୍ଗମର ପବିତ୍ର ଜଳରାଶିରେ ସ୍ନାନ କରି ଦୈବୀ ଆଶୀର୍ବାଦ ଲାଭ କରିବେ। ତାପରେ ଆମେ ଯିବା ପଞ୍ଚମ ଦିନର ଯାତ୍ରା ପଦାର୍ପଣ କରିବ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥଳୀ ଅଯୋଧ୍ୟାରେ। ଭବ୍ୟ ରାମ ମନ୍ଦିରରେ ରାମଲାଲାଙ୍କର ଦର୍ଶନ, ହନୁମାନ ଗଢ଼ି ଏବଂ କନକ ଭବନର ଦର୍ଶନ ଆପଣଙ୍କୁ ଦେବ ଏକ ଦିବ୍ୟ ଅନୁଭୂତି। ଅଯୋଧ୍ୟାରେ ଏକ ବିଳାସପୂର୍ଣ୍ଣ ହୋଟେଲରେ ଭୋଜନ ଏବଂ ଜଳପାନର ବ୍ୟବସ୍ଥା ରଖାଯାଇଛି। ଏଠାରେ ରାତ୍ରି ଯାପନ କରି ଆମେ ପ୍ରତ୍ୟାବର୍ତ୍ତନ ପାଇଁ ନିଜକୁ ପ୍ରସ୍ତୁତ କରିବା। ଷଷ୍ଠ ଦିନ ଏକ ସୁନ୍ଦର ଯାତ୍ରା ରାଞ୍ଚି ଅଭିମୁଖେ ଆରମ୍ଭ ହେବ। ପ୍ରତ୍ୟାବର୍ତ୍ତନ ପଥରେ ରାସ୍ତା କଡ଼ର ସବୁଜିମା ଏବଂ ସୁସ୍ୱାଦୁ ଖାଦ୍ୟ ଆପଣଙ୍କୁ ଦେବ ଏକ ରୋମାଞ୍ଚକର ଅନୁଭୂତି। ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଆପଣଙ୍କର ହୃଦୟରେ ଥିବ ଏକ ଅଭୁଲା ସ୍ମୃତି, ଆତ୍ମାକୁ ମିଳିଥିବ ଏକ ଅପୂର୍ବ ଶାନ୍ତି। Seats are filling fast. Reserve your spot now. Pilgrimage brought to you by Swarnalaxmi Transport. Call us now at 9556009999. Visit and book your seats at www.swarnalaxmi.com. Thank you.